নট বট ପାଲ ଆରେ ଗାଁ ଲୋକମାନେ କଣ କହୁଥିଲେ? ଉଲ୍ଲା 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 ଆବେ ଆମ ଡ୍ରେସ୍ କାଇଁ? ଡ୍ରେସ୍ ଅଛି କାଇଁ? ହେ ଡ୍ରେସ୍ ତୁମେ ଆସ ହାକ ପିଲା ଯୋଡ଼ିକ ଯାକ ଶୁଣିଲେ ଲାଗେ କମ୍ପ ପବନ ତାଙ୍କ ନଟ ବଟ ନଟ ବଟ ନଟ ବଟ ନବବର୍ଷ ପାଲକୁ ସ୍ୱାଗତ ବଟ ନଟ ବଟ ନଟ କଣ ହେଇଛି କଣ କଥା? ଟିକେ ଗାଲ ଫାଲ ସାଇଜ କରିଦବ ହାଇ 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 ଏ ବୟସରେ ବି ଦେଖାଲା? ହଁ ଠିକ ଅଛି। ଦେଖୁନ କି ମୁହଁ ମୁହଁ ଟିକେ ବୋଧେ ଟିକେ ଆମ ଅବଦା ଜଣା ପଡୁଛି। ଦେଖୁନ ଯେମିତି ଟାଙ୍ଗରା ଭିଡ଼ ଚୁପ୍ ଆରେ ଈଶ୍ୱର ଭଗବାନ ଭଗବାନ ହଁ ଧରାକୁ ଏମିତି କହିବା କଥା? ହବ ତାହେଲେ ପୂଜା କରିବା ହଁ ପୂଜା କରିବା। ଆବେ ଯେ ଅଟୁ ନଟ ବଟ ତୁମ୍ବ କନ୍ଦରେ ଦେଲୁ ପୁଷ୍ପ ବଟ। ଆଉ ସେ ପାଟି ଧୀରେ ଦେଇଦେବେ ନା ବୁଲଦାନି ବେଳେ ଦେଖାଉଥିଲା ତମେ ସେମିତି ରୁହ ଖାଲି ହୋଇ। ଆରେ କାନ କତି ଗଲେ କାଣ୍ଡାଲ ଦେବି ରେ ଲଚ କାଇ? ସିନ୍ଦୁର ଲେପନ କଲୁ ଯେ ତୁମ ମୁଖ ମଣ୍ଡଳରେ ହୁଳୁଳ ପକାରେ ନଟ। ବଟ ତ ତା ଭୋଗ ଲଗେଇବୁନି ସିଏ ଆମ ନଡ଼ିଆ ଶୁଣି ପାରୁଛୁ? ଦୂର କଣ ସହର ଲାଗେ କମ୍ପ ସେ ଯାଉ ସିଏ ଗଲେ ଆଉ କେହି ଆସିବେନି। କିଛି ନାହିଁ ବଟ ତୁ ମୋର କାଟିବୁ ମୁଁ ତୋର କାଟିବି